ଡାକିଲା ପ୍ରଭୁ ପାଣି ଭାର କେମିତି ଢାଳିବୁ ଶିବ ନାମ ଜପୁଥିଲି ନୀତି ଦୁଃଖରୁ ମିଳିବ ମୁକ୍ତି ଚାରିଆଡେ ଖାଲି ମହାମାରୀ ଡର ମାସରେ ପାଣି ଭାର ନେଇ ଯାଉ ଯେବେ ତାଙ୍କ ଧାମ ମରଣ ଆସିଲେ ଡରିଯାଏ କାଳ ନେଇପାରେ ନାହିଁ ଜମ ଦୁଃଖୀ ଥିଲେ ହର କଷ୍ଟ ହୁଏ ଦୂର ସଙ୍କଟ କାଳରୁ କରନ୍ତି ସେ ପାର ଲାଗେ ନାହିଁ ଟିକେ ଭୟ ବସ୍ତ୍ରରେ ଅରୁଆ ଅର୍ଣ୍ଣରେ ପାଳେ ଯିଏ ମାସ ଯାକ ପୂର୍ଣ୍ଣ ହୁଏ ସବୁ ମନର କାମନା ଘୁଞ୍ଚି ଯାଏ ରୋଗ ଶୋକ ଘରେ ଘରେ ବସି ପ୍ରାର୍ଥନା କରିବା ଚାଲିଯିବ ନମସ୍କାର, ଜୟ ଭୋଲେନାଥ। ଆଜି ଚନ୍ଦ୍ରାବତୀ ଭିଜନ ପ୍ରସ୍ତୁତିରେ ଗୋଟିଏ ସୁନ୍ଦର ଶିବଙ୍କ ଭଜନ ବିଏମ୍ ଷ୍ଟୁଡିଓରେ ଭୈରବୀଙ୍କ କରାଗଲା। ଏ ଗୀତଟିକୁ ଲେଖିଛନ୍ତି ରବୀନ୍ଦ୍ର କୁମାର ମୁଦୁଲି ଏବଂ ଗୀତଟିକୁ ଗାଇଛୁ ଆମେ, ମୁଁ ନିଜେ ଗାଇଛି ଆଉ ମୋ ସାଙ୍ଗରେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍ ଗାଇଛନ୍ତି, ଆଉ ସଙ୍ଗୀତରେ ସଜେଇଛି ମୁଁ ନିଜେ। ଗୀତଟିକୁ ଶୁଣିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ଯଦି ଭଲ ଲାଗେ ତାହେଲେ ସେୟାର କରିବେ। ଜୟ ଶିବ ଶଙ୍କର।